ठीक है 11ଟା ହେଇଯାଉଛି ମୋ ପୁଅର ଷ୍ଟାର୍ଟ ହେଇଯାଉଛି ଆଉ ଉଠିକି ଗୋଟେ ରୋଲ୍ କରୁଛି ମାନେ ମୁଁ ରୋଷେଇ କରିବିନି କି ଖାଇବିନି ସାଙ୍ଗେ ସାଙ୍ଗେ ଘୁଷୁରୁଛି ମୋର ପଛେ ପଛେ କହିଲେ ଦେହରେ ଲାଗି ଯାଉଛି ପଳା ତ ବାପା ସାଙ୍ଗରେ କମ୍ପାନୀ କାମ କରିବି ଖାଇବିନି ପିବିନି ଆଉ ମୁଁ କ'ଣ ମାରୁଛି ଛଳ ଲଗାତା ଛଳ ଲାଗିଯାଇଛି ଦେହରେ ବାବା ଉଠିଲୁ ରୋଷେଇ କରି ଖାଇବିନି ଦାନ୍ତ କରିବିନି ଠିକ୍ 11ଟା ବେଳୁ ଷ୍ଟାର୍ଟ ହେଇଯାଉଛି ଆଉ 4ଟା 5ଟା ଯାକେ ଆଉ ଆଉ କହିଲା କାନ୍ଦି ପକଉଛି ଲୁହ ବୁହାଇ ପକଉଛି ପଳା ଯା निकल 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 भाग चल काली तो पढ़ाई तो आप सागर काम को है कंपानी बसई काम करवा है हईराण गोटे शोक उठुची मत कर खेल चुप आई